ଧରିଲେ ଆଖି ଯାଏ ମୋର ଭିଜି, ସ୍ମୃତି କି ସାଉଣ୍ଟି ଜାବୁଡ଼ି ଧରିଲେ ଆଖି ଯାଏ ମୋର ଭିଜି, ସ୍ମୃତି ନ ଲେଖିଲେ ଅଧା ରହିଯିବ ଶ୍ରାବଣରେ ଯିବ ହଜି, ରାତି ଦରିଆରେ ସ୍ୱପ୍ନ ବହିତରେ ପ୍ରୀତିର ସଉଦା ଧରି, ରାତି ଦରିଆରେ ସ୍ୱପ୍ନ ବହିତରେ ପ୍ରୀତିର ସଉଦା ଧରି, ସ୍ମୃତିର ରୂପସୀ ଆସେ ମୋର ପାଶେ ଦରିଆ ହୋଇ କିପାରି, ହେମ ରଜନୀରେ ସପନ ତରିରେ ଭେଟ ହେଲା ସ୍ମୃତି ସାଥେ, ହେମ ରଜନୀରେ ସପନ ତରିରେ ଭେଟ ହେଲା ସ୍ମୃତି ସାଥେ, କହିଗଲା ମୋତେ ଭେଟ ହବ କେତେ ଏଇ ମୋ ଜୀବନ ପଥେ, ସ୍ମୃତିକୁ କେବେ ମୁଁ ଭୁଲି ପାରିବିନି ଏଇ ମୋ ଜୀବନେ ପରା, ସ୍ମୃତିକୁ କେବେ ମୁଁ ଭୁଲି ପାରିବିନି ଏଇ ମୋ ଜୀବନେ ପରା, ସ୍ମୃତିକୁ ଦେଖିଲେ ସିଂହରଣ ଜାଗେ ନିଆଁ ଲାଗେ ଦେହ ସାରା, ଚିର ଅଭିସାରି ସ୍ମୃତି ଆଗ ତୁମେ ଉଦାସେ ପଡ଼ ନା ଶୋଇ, ଚିର ଅଭିସାରି ସ୍ମୃତି ଆଗ ତୁମେ ଉଦାସେ ପଡ଼ ନା ଶୋଇ, ଚିର ଉଜାଗର ଅବସ ଆଖିରେ ତୁମ ପଥ ରହେ ଚାହିଁ, ଜଳିବାକୁ ମୋତେ ଲାଗେ ଭାରି ଭଲ ସ୍ମୃତି ତୁମ ପାଖେ ଥିଲେ, ଜଳିବାକୁ ମୋତେ ଲାଗେ ଭାରି ଭଲ ସ୍ମୃତି ତୁମେ ପାଖେ ଥିଲେ, ପତଙ୍ଗର ମନ ନେଇ ମୁଁ ଜଳିବି ତୁମେ ଥରେ ହସିଦେଲେ, ମନ ଝରକାକୁ ଖୋଲି ଚାହିଁ ରହେ ଫଗୁଣ ସକାଳେ କେତେ, ମନ ଝରକାକୁ ଖୋଲି ଚାହିଁ ରହେ ଫଗୁଣ ସକାଳେ କେତେ, ଅଜଣା ପୁଲକ ଆନ ମନା କରେ ସ୍ମୃତି ଗଲେ ତୁମେ ସ୍ମୃତି ଛୁଇଁ ଗଲେ ମୋତେ, ବିଜୁଳି ମୁଁ ଏହି ଶ୍ରାବଣ ଆକାଶେ ସ୍ମୃତି ଆଲୋକର ଧାରା, ବିଜୁଳି ମୁଁ ଏହି ଶ୍ରାବଣ ଆକାଶେ ସ୍ମୃତି ଆଲୋକର ଧାରା, ସ୍ମୃତିର ସଙ୍ଗୀତ ଜୀବନେ ଗାଉଛି ସ୍ମୃତି ଆଉ କପା ସୋରା ପରା, ସ୍ମୃତି ଲେଖୁ ଲେଖୁ ହଜି ଯାଉଛି ମୁଁ ଅଜଣା ରାଇଜ ପରି, ସ୍ମୃତି ଲେଖୁ ଲେଖୁ ହଜି ଯାଉଛି ମୁଁ ଅଜଣା ରାଇଜ ପରି, ସ୍ମୃତି କେବେ କେବେ ଆସେ ମୋ ଜୀବନେ ହୃଦୟ ଯନ୍ତ୍ରଣା ଭରି, ସ୍ମୃତିକୁ ଖୋଜୁଛି ଅନ୍ଧାର ଭିତରେ ଆଲୋକର ଆଶା ନେଇ, ସ୍ମୃତିକୁ ଖୋଜୁଛି ଅନ୍ଧାର ଭିତରେ ଆଲୋକର ଆଶା ନେଇ, ସ୍ମୃତିକୁ ଡାକିଲେ ଶୀତୁଆ ସଞ୍ଜରେ, ସ୍ମୃତିକୁ ଡାକିଲେ ଶୀତୁଆ ସଞ୍ଜରେ ଛାଡ଼ି ଯାଉଛି ମୁଇଁ, ସ୍ମୃତି ତରିକୁ ମୁଁ ଭସାଇ ଦେଇଛି ରାତିର ରମାନା ଭରି, ସ୍ମୃତି ତରିକୁ ମୁଁ ଭସାଇ ଦେଇଛି ରାତିର ରମାନା ଭରି, ସ୍ମୃତି ବେଳେ ବେଳେ ଘିଚାଇ ଦିଏ ମୋ ମନ ହୃଦୟ ଖୁଚିରି, ସ୍ମୃତି ଧରିବାକୁ ବୟସ ମୋ ନାହିଁ, ସ୍ମୃତି ଧରିବାକୁ ବୟସ ମୋ ନାହିଁ, ଆଖି ତୁ ହେଉନି ଦେଖା, ସ୍ମୃତି ଧରିବାକୁ ବୟସ ମୋ ନାହିଁ।